ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗାଁଠାରେ ଚତୁର୍ଥ ଦିନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପହଞ୍ଚିଛି। ପଣ୍ଡିତମାନଙ୍କ ପୂଜା କାର୍ଯ୍ୟରେ ସୂର୍ଯ୍ୟ ପୂଜା, ବ୍ରାହ୍ମଣ ପୂଜନ, ସାଲାଧି ସ୍ଥିତ ଦେବତା ପୂଜା, ମୁଖ୍ୟ ଦେବତା ପୂଜା, ଚଣ୍ଡୀ ହୋମ ଓ ନାମାରମ୍ଭ ହୋଇଥିଲା। ନୀଳମାଧବ ଚରିତ୍ର ଉପରେ ଏକ ଖୋଲା ମଞ୍ଚ ଦରବାର ବିଜେପୁର ବିଧାୟକ ସନତ କୁମାର ଗର୍ତ୍ତିଆଙ୍କ କରକମଲରେ ଉଦ୍ଘାଟିତ ହୋଇଥିଲା। ଭକ୍ତମାନଙ୍କ ଲାଗି ପାରାୟଣ ପଠନ ହୋଇଥିବା ବେଲକେ ଆଚାର୍ଯ୍ୟ ଭରତ ଶାସ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବାରାଣାସୀରୁ ଆସିଥିବା ପଣ୍ଡିତ ନିଖିଲ ତିଙ୍ଗିରି, ରିଷଭ ତିୱାରୀ, ହର୍ଷ ତିୱାରୀଙ୍କ ଦ୍ୱାରା ଗଙ୍ଗା ଆଳତୀ ଆକର୍ଷଣୀୟ ହୋଇଥିଲା। ଏହା ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଚୁମକୁଚୁମା ସାଂସ୍କୃତିକ କଳା ପରିଷଦ ବରଗଡ଼ ଯୋଗ ଦେଇଥିବା ବେଳେ ସାମାଜିକ ନାଟକ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାରରେ ଶତାଧିକ ଦର୍ଶକମାନଙ୍କର ସମାବେଶ ହୋଇଥିଲା। ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ଜଗନ୍ନାଥ ସେନା ଘନାମାଲ ବରହାମୁଣ୍ଡା ଗ୍ରାମବାସୀ ସାହାଯ୍ୟ କରିଥିଲେ। ଗ୍ରାମ୍ୟ କମିଟି, ଉପଦେଷ୍ଟା କମିଟି, ଶାନ୍ତି କମିଟି, ଯୁବଗୋଷ୍ଠୀ ଓ ପୋଲିସ ବିଭାଗ ସହଯୋଗ କରିଥିଲେ। ଆଜି ଆମର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ତାଲପାଲି ଗାଁରେ ମୁଁ ଆଜି ଯୋଗ ଦେଇଥିଲି। ଆସିକିରି ମୋତେ ବହୁତ ଖୁସି ଲାଗଲା। ସେ ପରମ ପିତା ପରମାତ୍ମା ଜଗନ୍ନାଥଙ୍କର କୃପା ଭିକ୍ଷା କଲି, ଆଶୀର୍ବାଦ ଗ୍ରହଣ କଲି। ତାର ସାଙ୍ଗେ ସାଙ୍ଗେ ଆମର ତାଲପାଲି ଗାଁର ଯେତିକି ଆମର ଏ ମନ୍ଦିର ପ୍ରତିଷ୍ଠାରେ ଜଡ଼ିତ ଅଛନ୍, ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିକି ମୋତେ ବହୁତ ଖୁସି ଅନୁଭବ ଲାଗଲା। ଆଉ ପ୍ରକୃତରେ ତ ମତେ ଇନକେ ଆର୍ ଥରେ ଆସବାର୍ ଲାଗି ମନ ଲାଗୁଛେ, କିନ୍ତୁ ଯେହେତୁ ବିଧାନସଭା ଚାଲିଛେ, କାଲି ଯିବା ଲାଗି ମୁଇଁ ବାଧ୍ୟ ହେ। ପରଦିନ ବିଧାନସଭା ଅଛି, ନହେଲେ ତ ମୁଁ ଆର୍ ଥରେ ଇନକେ ଆସିଛି। ଆର୍ ଇନର ପରିବେଶ ଦେଖିକିରି ମତେ ବହୁତ ଖୁସି ଲାଗଲା। ଲୋକମାନଙ୍କର ଭିତରେ, ପରସ୍ପର ଭିତରେ ଯେନ୍ ବଢିଆ ସମ୍ବନ୍ଧ ଅଛି, ସମସ୍ତେ ମିଶିକିରି ତାମାନେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବକେ ବହୁତ ଧୁମଧାମ ହିସାବରେ ପାଳନ କରୁଛନ୍। ଇ ଅବସରରେ ମୁଇଁ ସେ ପରମ ପିତା ପରମାତ୍ମା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେଁ, ଆମର ଏଇ ତାଲପାଲି ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ସେ କୃପା କରୁନ୍, ଆଶୀର୍ବାଦ କରୁନ୍ ଏବଂ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଏଇଟା ମୁଇଁ ତାଙ୍କ ଠାରୁ ପ୍ରାର୍ଥନା କରୁଛେଁ। ମୋର ପରିଚୟ ହଉଛେ ମୁଇଁ ନୀଳକଣ୍ଠ ସାହୁ, ଗ୍ରାମ ତାଲପାଲି, ଜିଲ୍ଲା ବରଗଡ଼। ଆମ ତ ବହୁତ 100-150 ବର୍ଷ ଦିନ ଧରିକରି ଆମର ଖପର ଘରେ ଆମେ ଗୁଟେ ଏ ଜଗନ୍ନାଥ, କେବଳ ଜଗନ୍ନାଥ ମହାପ୍ରଭୁକେ ରଖିଥିଲୁ। ପରବର୍ତ୍ତୀ ଦିନରେ ନବକଳେବର ବେଲକେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଫେର ଆମର ସେ ଖପର ଘରେ ଆମେ ନବକଳେବର କଲୁ। ଆଉ ବର୍ତ୍ତମାନ ଆମ 2010 ମସିହାରୁ, 2010 କି 2009, 2010-9ରୁ ଆମେ ଆମର ଜଗନ୍ନାଥ ବଳଭଦ୍ର ଲାଗି ଆମେ ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା ନିର୍ମାଣ କାର୍ଯ୍ୟ ଆରମ୍ଭ କଲୁ। ଆଉ ଆଜି ଖୁସି ଲାଗୁଛେ ଯେ ଆମେ ସେ ମନ୍ଦିରକେ, ଆମେ ନୂତନ ମନ୍ଦିରକେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ଆମେ ନେଇକରି ଆଜି ସେ ଜାଗାକେ ଆମେ ପହଞ୍ଚାମୁ। ଆଜି ସେଠି ପ୍ରତିଷ୍ଠା ଉତ୍ସବ ଚାଲିଛି। ଆର୍ ସେଦିନ ଆମର ବିଧାୟକ ହେଇଥିଲେ, ଅନେକ ଲୋକକେ ବି ଆମେ ନିମନ୍ତ୍ରଣ କରିଛୁ, ସେମାନେ ସମସ୍ତେ ହେବେ। ଆମର ପୁନା ପୁରୋହିତ ଆଉ ଯେତିକି ବି ଆମେ ଦଳମତ ନିର୍ବିଶେଷରେ ଶିକ୍ଷା ଲାଇଟ୍, ଆମ ଦଳମତ ନିର୍ବିଶେଷରେ କଂଗ୍ରେସ ବିଧାୟକ କି ବିଜେପି, ବିଜେଡି, ସର୍ବଦଳୀୟ ହିସାବରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ।